ଗାଳ୍ପିକା ପ୍ରତିଭା ପରିଜାଙ୍କ ଗଳ୍ପ ପ୍ରିୟ ବାନ୍ଧବୀର ପ୍ରଥମ ଏପିସୋଡ। ଉପସ୍ଥାପନା ସରୋଜ କୁମାର ମିଶ୍ର। ପ୍ରିୟ ବାନ୍ଧବୀ, ସେ ହିଁ ମୋର ସବୁଠୁ ପ୍ରିୟ ବାନ୍ଧବୀ ଥିଲା। ତାକୁ ଦିନେ ନ ଦେଖିଲେ ମୋତେ ସବୁଆଡ଼ ଶୂନ୍ୟ ଶୂନ୍ୟ ଲାଗୁଥିଲା। ଜୀବନରେ ସୁଖ କ'ଣ ଦୁଃଖ କ'ଣ କିଛି ଯେତେବେଳେ ଜାଣିନଥିଲି, ସେ ହିଁ ମୋତେ ଶିଖେଇଥିଲା ସୁଖ ଆଉ ଦୁଃଖର ସଂଜ୍ଞା। କିନ୍ତୁ ମୁଁ ବୁଝୁଥିଲି ସେ ଯେତେ ସମୟ ମୋ ସହିତ ଥାଏ ତାହା ହିଁ ସୁଖ, ଆଉ ସିଏ ନଥିଲେ ଖାଲି ଦୁଃଖ ହିଁ ଦୁଃଖ। ସେ ସୁପର୍ଣ୍ଣା। ଧୂଳି ଖେଳଠାରୁ ଆରମ୍ଭ ହୋଇଥିଲା ଆମର ଅନ୍ତରଙ୍ଗତା। ବୋଧହୁଏ ସେ ମୋତେ ମୋ ଠାରୁ ଅଧିକ ଭଲ ପାଉଥିଲା। ଧୀରେ ଧୀରେ ଆମେ ଖେଳ ଛାଡ଼ି ପାଠ ପଢ଼ିଲୁ। ପ୍ରାଥମିକ ସ୍କୁଲ ଛାଡ଼ି ମାଧ୍ୟମିକ ଓ ପରେ ପରେ ଉଚ୍ଚ ମାଧ୍ୟମିକ ସ୍କୁଲରେ ପଢ଼ିଲୁ। ଗାଁ ଠାରୁ 2 ମାଇଲ ବାଟ ଖାଲି ପାଦରେ ଆମେ ଚାଲି ଚାଲି ସ୍କୁଲ ଯାଉଥିଲୁ। ଯିବା ଆସିବା ବାଟରେ ଆମର ଖୁସି, ଆମର ସରଳ ପ୍ରାଣର ଅକପଟ ଶ୍ରଦ୍ଧା ପରସ୍ପର ଭିତରେ ବାଣ୍ଟି କୁଣ୍ଟି ନେଉଥିଲୁ। ଧୀରେ ଧୀରେ ସୁପର୍ଣ୍ଣା ମୋର ଅଭିଭାବକ ପାଲଟି ଯାଉଥିଲା। ସିଆଡ଼େ ଯାନା, ବେଶୀ ଦୌଡ଼ନା, ମୋରି ପାଖରେ ବସ୍, ବେଶୀ ଗୁଡ଼ାଏ କଥା କହନା, ଏମିତି ଆଦେଶ ଆଉ ଉପଦେଶ ଭିତରେ ମୋତେ ଆକ୍ତା ମାକ୍ତା କରି ପକାଉଥିଲା। ଯେତିକି ମୋ 2 ହାତକୁ ଜାବୁଡ଼ି ଧରି କୁଣ୍ଢେଇ ପକାଇ ସ୍ନେହରେ ଜୁଡ଼ୁବୁଡ଼ୁ କରି ପକାଉଥିଲା ସେତିକି। ଅଧିକାଂଶ ଦିନ ସେ ଆମରି ଘରେ ରହୁଥିଲା। ପର୍ବପର୍ବାଣୀ, ରଜ, କୁମାର ପୂର୍ଣ୍ଣିମା ତଥା ଭଲ ଭଲ ଖାଇବା ପ୍ରସ୍ତୁତ ହେବା ଦିନ ଆଗେ ମୋ ସୁପର୍ଣ୍ଣା ଲୋଡ଼ା ପଡ଼ୁଥିଲା, ନହେଲେ ମୁଁ ରୁଷି ବସୁଥିଲି। ତାକୁ ଦେଖିଦେଲେ ମୋତେ ଯେମିତି ସବୁ ଭରା ଭରା ଲାଗୁଥିଲା। ଦୁନିଆ 2 ଆଙ୍ଗୁଳି ଦିଶୁଥିଲା। ସବୁ ରଙ୍ଗୀନ ରଙ୍ଗୀନ ଲାଗୁଥିଲା। ଧୀରେ ଧୀରେ ଆମ ବୟସରେ ବି ରଙ୍ଗ ଲାଗୁଥିଲା। ମନରେ ଯେମିତି ପର ଗଜୁରି ଆସୁଥିଲା। ଦଶମ ଏକାଦଶ ଶ୍ରେଣୀରେ ପଢ଼ିଲା ବେଳେ ମନ ଭିତରେ କିଛି କିଛି ନୂଆ ମିଠା ମିଠା ଅନୁଭବ ଆସୁଥିଲା। ଏକା ସାଙ୍ଗରେ ପଢ଼ୁଥିବା ପୁଅ ସାଙ୍ଗମାନଙ୍କ ଭିତରୁ କାହା କାହାକୁ ବେଶୀ ଟିକେ ଭଲ ଲାଗୁଥିଲା, ସେମାନଙ୍କ ସାଙ୍ଗେ ଗପିବାକୁ ମନ ହେଉଥିଲା। ଦିନେ ଦିନେ ସେମାନଙ୍କ ଭିତରୁ କାହା ସାଙ୍ଗେ ଟିକେ ଖେଳ ପଡ଼ିଆରେ ଗପି ଦେଲେ କି ହସି ଦେଲେ ସୁପର୍ଣ୍ଣା ବହୁତ ରାଗି ଯାଉଥିଲା। ତାର ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କ'ଣ ଗପୁଥିଲୁ ତା ସାଙ୍ଗରେ? କାହିଁକି ଗପୁଥିଲୁ? ସିଏ କ'ଣ ସବୁ ତୋତେ କହୁଥିଲା? ଏତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ମୁଁ ବେଳେବେଳେ କିଛି ମିଛ କିଛି ସତ ମିଶାମିଶି କରି କହୁଥିଲି। ମୋର ଖୋଲା ଆଉ ଭୁଲାପଣକୁ ସୁପର୍ଣ୍ଣା ହିଁ ଆୟତ୍ତ କରି ରଖୁଥିଲା। ଗୋଡ଼େ ଗୋଡ଼େ ମୋତେ ଜଗୁଥିଲା। ସ୍କୁଲ ଛୁଟି ପରେ ମୁଁ ଯେମିତି ମୁକ୍ତ ହୋଇଯାଉଥିଲି ତା ପଞ୍ଝା ଭିତରୁ। ତାର ଆକଟ, ମୁରବିପଣିଆ ଧୀରେ ଧୀରେ ମୋତେ ଯେମିତି ବନ୍ଦୀ କରି ରଖୁଥିଲା। ମୋର କଅଁଳି ଆସୁଥିବା ପରଗୁଡ଼ିକ ଯେମିତି ମନ ଇଚ୍ଛା ଉଡ଼ାଣରୁ ବଞ୍ଚିତ ହେଉଥିଲେ। ମୁଁ ଯେତେବେଳେ ଇନ୍ଦ୍ରଧନୁର ରଙ୍ଗରେ ବିଭୋର ହୋଇ ପଡ଼ୁଥିଲି, ସେ କହୁଥିଲା, ସବୁତକ ନୋଟ୍ ପ୍ରିପେୟାର କରିଛୁ ନା ନାହିଁ? ଗଣିତ, ସଂସ୍କୃତ ସବୁ ଯାହା ଘରେ କରି ଆଣିବାକୁ ଦିଆଯାଇଥିଲା କରିଛୁ ତ? ମୁଁ ହଁ କହିଲେ ବି ସେ ବିଶ୍ୱାସ କରୁନଥିଲା। ଅନେକ ସମୟରେ ସେ ମୋତେ ପ୍ରଶ୍ନିଳ ଆଖିରେ ଚାହୁଁଥିଲା। କ'ଣ ଚାହିଁଛୁ? ମୁଁ କ'ଣ କଲି କି? ତୁ କିଛି ଗୋଟେ ଭାବୁଛୁ ନା? ତୋ ମନ ତ ଆଉ ପାଠରେ ନଥିଲା ଭଳି ଲାଗୁଛି। ଚମକି ପଡ଼େ ମୁଁ। ଇଏ କେମିତି ଜାଣିଲା? କେବେଠୁ ମୁଁ କାହା କଥା ଭାବୁଥିଲି ନିଜେ ବି ଜାଣେନା। ସାରା କ୍ଲାସରେ ଯେତେ ସାଙ୍ଗ ଅଛନ୍ତି ସେମାନଙ୍କ ଭିତରୁ ଜଣେ ମୋ ମନ ଭିତରେ କେବେଠୁ ଆସ୍ଥାନ ବନେଇ ରଖିଲାଣି, ସେ କଥା ମୁଁ ନିଜେ ବି ଜାଣିପାରି ନଥିଲି। ଆଉ ସେ ହେଉଛି ଅଂଶୁମାନ। ଖୁବ୍ ଲାଜକୁଳା ସ୍ୱଭାବର ସେ। କେବେ ବି ମୁହାଁମୁହିଁ ହୋଇନି ତାହା ସହ। ଖୁବ୍ କ୍ୱଚିତ୍ ଦେଖା ହେଲେ ମୁଁ ହିଁ କେବଳ ଉପରେ ପଡ଼ି କଥା ହୁଏ। ଅଂଶୁମାନ, ତୁ କେଉଁଠି ଟ୍ୟୁସନ୍ ହେଉଛୁ? ଲଲିତ ସାର୍ଙ୍କ ପାଖରେ ନା? କେମିତି ପଢ଼ାନ୍ତି ସେ? ମୁଁ ବି ସେଇଠି ଟ୍ୟୁସନ୍ ହେବି ଭାବିଛି। ତଳକୁ ମୁହଁ ପୋତି ସେ ଉତ୍ତର ଦିଏ, ନା ତ, ମୁଁ ଟ୍ୟୁସନ୍ ହେଉନି। ଆଉ କ'ଣ ପଚାରିବି ବୋଲି କିଛି ମନେ ପଡ଼େନି। ଆଚ୍ଛା ହଉ କହି ବାଟ ଭାଙ୍ଗି ଚାଲିଯାଏ ମୁଁ। ସୁପର୍ଣ୍ଣାକୁ କେମିତି ଖବର ହୋଇଯାଏ କେଜାଣି? ମୋତେ ପଚାରେ, କ'ଣ ତାକୁ କହୁଥିଲୁ? ତୋତେ କେତେଥର କହିଲେଣି ପୁଅ ପିଲାଙ୍କ ସାଙ୍ଗରେ କିଛି କଥା ହେବୁନି ବୋଲି? ମୁଁ ଚଟ୍ କରି ଉତ୍ତର ଦିଏ, ନାଇଁ ନାଇଁ, ସେ ଗୋଟେ ନୂଆ ଟେଷ୍ଟ ପେପର ଆଣିଥିଲା ତ, ସେଇଆ ପଚାରୁଥିଲି କେଉଁଠି ମିଳୁଛି ବୋଲି। କାଇଁ
ବଜାରକୁ କ'ଣ ସେ ଖଣ୍ଡିଏ ବହି ଆସିଥିଲା? ବାପାଙ୍କୁ କହିଲେ ଆଣିଦେବେନି ଯେ ତାକୁ ପଚାରୁଛି ଯାଇ। ଆମ ପରିବାରରେ ସେ ଜଣେ ବୋଲି ଗଣାଯାଉଥିବାରୁ ମୋ ବାପାଙ୍କୁ ବାପା ଆଉ ମୋ ବୋଉକୁ ବୋଉ ବୋଲି ଡାକୁଥିଲା ସେ। ହଁ, ଆଜି ବାପାଙ୍କୁ କହିବି ଆଣିଦେବେ। ମୋ ବ୍ୟକ୍ତିଗତ ଅନୁଭବ, ମୋର ଚୋର ମନ ସବୁକୁ ସେ ଠିକ୍ ଅନୁମାନ ଲଗାଇ ପାରୁଥିଲା ବୋଲି ମନେ ମନେ ବିରକ୍ତ ବି ହେଉଥିଲି। ମୋ ପଛରେ କାହିଁକି ପଡ଼ିଛି ଇଏ? ସବୁବେଳେ ଯେମିତି ମୋ ମନ ଭିତରେ କିଛି ଗୋଟାଏ ଖୁଜୁବୁଜୁ ହେବାରେ ଲାଗିଥିଲା। ସୁପର୍ଣ୍ଣା ଉପରେ ମୋର ବହୁତ ବିତୃଷ୍ଣା ଆସୁଥିଲା ବେଳେ ବେଳେ। ଦିନେ କିନ୍ତୁ ମୁଁ ଭାବପ୍ରବଣତାରେ ଉଛୁଳି ଯାଇ କହିଲି, ସୁପର୍ଣ୍ଣା, ସତ କହିଲୁ, ଅଂଶୁମାନଙ୍କୁ ତୋତେ ଭଲ ଲାଗେ ନା ନାହିଁ? ସମସ୍ତଙ୍କ ଠାରୁ ସେ ବହୁତ ଭଲ ନା? ମୋତେ ବହୁତ ଭଲ ଲାଗେ ସେ। ସୁପର୍ଣ୍ଣା ବିଗିଡ଼ିଗଲା ହଠାତ୍। ଆସ୍ଥା, ଆମେ ଏଠିକି ପାଠ ପଢ଼ିବାକୁ ଆସୁଛେ, ଏତେ ବାଟ ନା କ'ଣ ପାଇଁ? ତୁ ସେ ପୁଅ ପିଲାମାନଙ୍କ କଥା ଏତେ ଭାବୁଛୁ କାହିଁ? ତୁ ପାଠ ପଢ଼ାରେ ମନ ଦେ ତ। ସମସ୍ତେ ଯେମିତି ସେ ବି ସେମିତି, ତୁ ତା କଥା କାହିଁକି ଏତେ କହୁଛୁ? ଅଂଶୁମାନ କିନ୍ତୁ ସମସ୍ତଙ୍କ ପରି ନଥିଲା। ମୋ ପାଇଁ ସେ କିଛି ଅଲଗା ଥିଲା। ସେ ମୋ ସେକ୍ସନରେ ନଥିଲା। ସେଥିପାଇଁ ତାକୁ ଟିକେ ଦେଖିବା ପାଇଁ ପ୍ରତି କ୍ଲାସ୍ ସରିବା ପରେ ମୁଁ ବାରଣ୍ଡାକୁ ଚାଲି ଆସୁଥିଲି। ମାତ୍ର ସେ କେବେ ବି ବାହାରକୁ ଆସୁନଥିଲା। ତା ପ୍ରତି ମୋର ଏଇ ଖୋଜିଲା ଭାବକୁ କ'ଣ କୁହାଯାଇପାରେ ମୁଁ ଜାଣିପାରୁନଥିଲି। ସେ 15-16 ବର୍ଷ ବୟସରେ। ଏକାଦଶ ଶ୍ରେଣୀ। ଟେଷ୍ଟ ପରୀକ୍ଷା ଧୀରେ ଧୀରେ ସରି ଆସୁଥିଲା। ଦେଖା ହଉ କି ନ ହଉ, ଅଂଶୁମାନ ଏ ସ୍କୁଲ ଭିତରେ କ୍ଲାସ୍ ଭିତରେ ଅଛି ବୋଲି ଭାବିଦେଲେ ଖୁବ୍ ଆଶ୍ୱସ୍ତ ହୋଇଯାଉଥିଲି। ସୁପର୍ଣ୍ଣା ଏଥର କୌଣସି ଟେର୍ ପାଉନଥିଲା। ମୋ ଭିତରର ସେ ଟିକି ଚଢ଼େଇଟିର ଯେ ସୁଯୋଗ ପାଇଲେ ଉଡ଼ି ଯାଉଥିଲା ଅଂଶୁମାନର ଅନ୍ୱେଷଣରେ। କୌଣସି ରାସ୍ତା, କୌଣସି ବାହାନା ମିଳୁନଥିଲା ମୋତେ ତାକୁ ଟିକେ ଦେଖିବା ପାଇଁ କି ପଦେ କଥା ହେବା ପାଇଁ। ସଦା ଜାଗ୍ରତ ନିରାପଦ ରକ୍ଷୀଟି ମୋର ଓ ପାଖ ଛାଡ଼ୁନଥିଲା କେବେ। ଅଂଶୁମାନ ବି କେମିତି କେଜାଣି ଟିକେ ବାହାରକୁ ଆସନ୍ତାନି, ପଦେ କିଛି ପଚାରି ଦିଅନ୍ତାନି। ମୋ ମନ ବିଷାଦଗ୍ରସ୍ତ ହୋଇ ପଡ଼ୁଥିଲା ବେଳେ ବେଳେ। ଟେଷ୍ଟ ପରୀକ୍ଷା ସରିଲା। ଟେଷ୍ଟ ପରୀକ୍ଷା ବି ସରିଲା। ଏଥର ଆସିବ ବିଦାୟର ବେଳା। ସବୁଦିନ ପାଇଁ କିଏ କୁଆଡ଼େ ଚାଲିଯିବେ। କେବଳ ବାକି ଅଛି ଫାଇନାଲ ପରୀକ୍ଷା। ନିଜ ନିଜ ଭବିଷ୍ୟତ ନିର୍ଦ୍ଧାରଣ ନିମନ୍ତେ ଜୀବନର ସବୁଠାରୁ ଉଚ୍ଚ ପ୍ରାଚୀର ଏହି ମ୍ୟାଟ୍ରିକ୍ ପରୀକ୍ଷା। ୟାକୁ ତ ଡେଇଁବାକୁ ହିଁ ପଡ଼ିବ। ସେଦିନ ଥିଲା ଏକ ସ୍ମରଣୀୟ ଦିନ। ଫାଇନାଲ ପରୀକ୍ଷା ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଦେବା ପାଇଁ ସମସ୍ତଙ୍କୁ ସ୍କୁଲରେ ଏକାଠି ହେବା ଲାଗି ଦିନ ଧାର୍ଯ୍ୟ ହୋଇଥିଲା ଏବଂ ଏକ ବିଦାୟକାଳୀନ ସଭାର ଆୟୋଜନ କରାଯାଇଥିଲା। ଆମେ ସମୁଦାୟ 40 ଜଣ ଛାତ୍ରଛାତ୍ରୀ ଏ ସଭାରେ ଯୋଗ ଦେଇଥିଲୁ। ଦୀର୍ଘ 6 ବର୍ଷର ସ୍ମୃତି, ଅଭିଜ୍ଞତା, ପରସ୍ପର ଭିତରେ ସମ୍ପର୍କ, ବନ୍ଧୁତ୍ୱ ସବୁ ବର୍ଣ୍ଣନା କରାଯାଇ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଭବିଷ୍ୟତରେ କେହି କାହାକୁ ନ ଭୁଲିବାର ପ୍ରତିଶ୍ରୁତି ଦେଇଥିଲେ। ଯେଉଁଠି ଥିଲେ ବି ସମ୍ପର୍କ ଅବ୍ୟାହତ ରଖିବାକୁ ସମସ୍ତେ ସମସ୍ତଙ୍କୁ କଥା ଦେଇଥିଲେ। ଆଖିର ଲୁହ, ମନର କୋହରେ ଭରି ଯାଇଥିଲା ପରିବେଶ। ମୁହଁ ଉଠାଇ ମୁଁ ଚାହିଁଲି ସମସ୍ତଙ୍କୁ ଥରେ। ଲୁହ ବତୁରା ମୁହଁ ସଭିଙ୍କର। ତଳକୁ ମୁହଁ ପୋତି ସମସ୍ତେ ମୁହଁ ପୋଛୁଥିଲେ। ଅଳ୍ପ ଦୂରରେ ଝରକା ପାଖରେ ଦୁଇଟି ନିରୀହ ଅପଲକ ଆଖି ମୋରି ଆଡ଼େ ଚାହିଁ ରହିଥିଲା ବୋଧେ କାହିଁ କେତେବେଳୁ। ମୋ ଆଖିରେ ମିଶିଯିବା କ୍ଷଣି ତଳକୁ ନଇଁଗଲା। ମୋ ଦେହରେ ତତ୍କ୍ଷଣାତ୍ ଏକ ବିଜୁଳି ଧାରା ପ୍ରବାହିତ ହୋଇଗଲା ଆପାଦ ମସ୍ତକ। ନୀରବରେ ମୋ ଓଠ ଉଚ୍ଚାରଣ କରୁଥିଲା, ଅଂଶୁମାନ। ମୋ ଆଖି ଭରିଗଲା ଲୁହରେ ସେହି ମୁହୂର୍ତ୍ତରେ। ଆଉ କେଉଁ ଆଡ଼େ ଚାହିଁନି ମୁଁ ସଭା ସରିବା ପର୍ଯ୍ୟନ୍ତ, ଯେ ଯୁଆଡ଼େ ଚାଲିଯିବା ପର୍ଯ୍ୟନ୍ତ। ଡେରି ହେଉଛି ଆସ୍ଥା, ଆଜି ଯିବା ଏଥର। ସୁପର୍ଣ୍ଣା ମୋ ହାତ ଧରି ଟାଣି ଟାଣି ନେଇ ଆସିଥିଲା। ଆମ ସ୍କୁଲଠାରୁ 7 କିଲୋମିଟର ଦୂରରେ ଆମ ପରୀକ୍ଷା କେନ୍ଦ୍ର ପଡ଼ିଥିଲା। ସମସ୍ତେ ସେଠାରେ ମେସ୍ରେ ରହି ପରୀକ୍ଷା ଦେଇଥିଲୁ 4 ଜଣ ଶିକ୍ଷକଙ୍କ ତତ୍ତ୍ୱାବଧାନରେ। ପରୀକ୍ଷା ସରିଗଲା। ସଭିଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ସରିଗଲା। ଫେରିବା ପୂର୍ବ ଦିନ ସନ୍ଧ୍ୟାରେ ନିକଟରେ ଥିବା ସାରଳାଙ୍କ ମନ୍ଦିରକୁ ସନ୍ଧ୍ୟା ଆଳତି ଦେଖିବାକୁ ଯାଇଥିଲୁ। ନିଜର ପରୀକ୍ଷା ଫଳ ପାଇଁ ମାନସିକ କରି ଭୋଗ ବି ଲଗାଇଥିଲୁ। ସମସ୍ତେ ମନ୍ଦିର ବେଢ଼ାରେ ଥିବା ବଉଳ ଗଛ ମୂଳେ ଏକାଠି ଠିଆ ହୋଇଥିବା ବେଳେ ମୁଁ ଏକା ଚନ୍ଦନ ପୋଖରୀ ପାହାଚ ପାଖରେ ଠିଆ ହୋଇ ପୋଖରୀ ଭିତରେ ଥିବା
ଆଲୋକମାଳାକୁ ଦେଖୁଥିଲି। ହଠାତ୍ ଚମକି ପଡ଼ିଲି। କେହି ଜଣେ ମୋତେ ଡାକିଦେଲା, ଆସ୍ଥା। ଏ ଅପରିଚିତ ସ୍ଥାନରେ ମୋତେ କିଏ ଡାକିଲା? ମୁଁ ଚାରିଆଡ଼େ ଚାହୁଁଥିଲି। ଖୁବ୍ ପାଖରେ ଠିଆ ହୋଇଥିଲା ଅଂଶୁମାନ। ମୁଁ ଅପ୍ରସ୍ତୁତ ହୋଇ ପଡ଼ୁଥିଲି। ଦୂରରେ ଥାଇ ଯେ ଅଂଶୁମାନକୁ ମୁଁ ଲୁଚେଇ ଲୁଚେଇ ଦେଖୁଥିଲି, ସେ ଆଜି ମୋର ଏତେ ପାଖରେ ଠିଆ ହୋଇଛି। ମୁଁ କିନ୍ତୁ ତା ମୁହଁକୁ ଚାହିଁପାରିଲିନି। ଅଥଚ କେବେ ବି ମୁହଁ ଉଠାଇ ଚାହୁଁନଥିବା ଅଂଶୁମାନର ନୀରବ ଆଖି ଯୋଡ଼ିକ ସିଧାସଳଖ ଆଜି ମୋ ମୁହଁକୁ ଚାହିଁ ରହିଥିଲା, କ୍ଷଣିକ ପାଇଁ ହେଉ ପଛେ। ଟିକିଏ ହସି ଦେଇ ଦୁଇଟି ଚକୋଲେଟ୍ ମୋ ହାତରେ ଧରେଇ ଦେଇ ସଙ୍ଗେ ସଙ୍ଗେ ଅନ୍ତର୍ଦ୍ଧାନ ହୋଇଯାଇଥିଲା ସେ। ମୁଁ ସ୍ଥାଣୁ ପାଲଟି ଯାଇଥିଲି। କେଉଁଠି ଅଛି ଜାଣିପାରୁନଥିଲି। ସଭିଏଁ ଆସିଯାଇଥିଲେ। ଫେରି ଆସିଲୁ ମେସ୍କୁ। ସାରା ରାତି ମୋ ଆଖିରେ ନିଦ ନଥିଲା, ସ୍ୱପ୍ନ ନଥିଲା। ଖାଲି ଆଖି ଆଗରେ ଦିଶୁଥିଲା ଅଂଶୁମାନ। ଆଉ କାନ ପାଖରେ ଶୁଭୁଥିଲା, ଆସ୍ଥା, ଆସ୍ଥା। ସେଦିନ ସେଇଥିଲା ତା ସହ ମୋର ଶେଷ ଦେଖା। ସକାଳୁ ସକାଳୁ ଫେରି ଯାଇଥିଲୁ ନିଜ ନିଜ ଘରକୁ। ସେତିକି ସମୟ ଭିତରେ ମୋ ଆଖି ତାକୁ ଯେତେ ଖୋଜୁଥିଲେ ବି କେଉଁଠି ହେଲେ ବି ଦିଶି ନଥିଲା ସେ। ସେଇଠି ସରିଯାଇଥିଲା ଦୁଇଟି ସରଳ ନିଷ୍କପଟ କିଶୋର ପ୍ରାଣର ଅଭିବ୍ୟକ୍ତି, ଦୁଇଟି କୋମଳ ପ୍ରାଣର ଅବୁଝା ଭାଷା, ଅଙ୍କୁରି ଆସୁଥିବା ଦୁଇଟି ପ୍ରଣୟୀ ମନର ଅକୁହା ପରିଭାଷା। ସେଦିନ ଚନ୍ଦନ ପୋଖରୀ ପାଖରେ ସେ ଅଭାବିତ ଦୃଶ୍ୟଟି ମୋର ପ୍ରିୟ ବାନ୍ଧବୀ ସୁପର୍ଣ୍ଣା ଆଖିରେ ପଡ଼ିଥିଲା କି ନାହିଁ ମୁଁ ଏପର୍ଯ୍ୟନ୍ତ ବି ଜାଣେ ନାହିଁ। ପରୀକ୍ଷା ପର ଛୁଟି ସାରା ସୁପର୍ଣ୍ଣା ଆମରି ଘରେ ହିଁ କାଟିଥିଲା। ଆମର ଭବିଷ୍ୟତ ଯୋଜନା ବିଷୟରେ ଖୁବ୍ ଆଲୋଚନା କରିଥିଲୁ। କେଉଁ କଲେଜରେ ପଢ଼ିବା, ପଢ଼ା ସରିବା ପରେ କେଉଁ ଚାକିରି କରିବା ଇତ୍ୟାଦି ସବୁଦିନ ଆଲୋଚନାର ବିଷୟବସ୍ତୁ ଥିଲା। ଭବିଷ୍ୟତ ବିଷୟରେ ଦିଗଦର୍ଶନ ଦେବାକୁ ସେତେବେଳେ ପରିବାରରେ ସେମିତି କେହି ନଥିଲେ। ପରୀକ୍ଷା ଫଳ ବାହାରିଲା। ଆଶା ଅନୁସାରେ ମୋର ଫାର୍ଷ୍ଟ ଡିଭିଜନ ବି ହୋଇଥିଲା। ସୁପର୍ଣ୍ଣାର ସେକେଣ୍ଡ ଡିଭିଜନ ହୋଇଥିଲେ ବି ମୋ ପାଇଁ ସେ ଖୁବ୍ ଖୁସି ମନାଉଥିଲା। ଅଂଶୁମାନ ସେ ବର୍ଷ ପ୍ରଥମ 10 ଜଣଙ୍କ ଭିତରେ ପ୍ରଥମ ସ୍ଥାନ ଅଧିକାର କରି ସାରା ଓଡ଼ିଶାରେ ଟପ୍ପର ହୋଇଥିଲା। ସୁପର୍ଣ୍ଣା ଖୁସି ହେବାର କିଛି କାରଣ ନଥିଲା। ସେ ଖୁସି ହେଉ କି ନ ହେଉ, ମୁଁ କିନ୍ତୁ ଆତ୍ମହରା ହେଉଥିଲି। ମାତ୍ର ଅଂଶୁମାନକୁ ଥରେ ଭେଟି ଅଭିନନ୍ଦନ ଜଣାଇବା ପାଇଁ ମୋର କୌଣସି ରାସ୍ତା ନଥିଲା।